ଦୁର୍ଗମ ଅଞ୍ଚଳର ଦୁର୍ଦ୍ଦଶା, ସ୍ୱାସ୍ଥ୍ୟ ସେବା ନାଁରେ ହରିଲୁଟ୍। ଦୁଇ ଦଶନ୍ଧି ପରେ ବି ହସ୍ତାନ୍ତର ହେଲା ନାହିଁ ହସ୍ପିଟାଲ ବିଲ୍ଡିଂ। ପଡ଼ୋଶୀ ଆନ୍ଧ୍ରରେ ମିଶିବାକୁ ଲୋକଙ୍କ ଚେତାବନୀ। ଭଲ କରି ଦେଖନ୍ତୁ ଏହି ବିଲ୍ଡିଂକୁ। ଭୂତକୋଟି ଭଳି ଦେଖାଯାଉଥିବା ଏହି ବିଲ୍ଡିଂ ହେଉଛି ରାୟଗଡ଼ା ଜିଲ୍ଲା କେରେଡ଼ା ପଞ୍ଚାୟତର ଆନ୍ଧ୍ର ସୀମାନ୍ତ ଗାଁ ଖିଲିମିଶିଗୁଡ଼ାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଯାହା ଦୁଇ ଦଶନ୍ଧି ପୂର୍ବରୁ ନିର୍ମାଣ ହୋଇଥିଲେ ବି ଏବେ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର ହେଲା ନାହିଁ, କାରଣ ହସ୍ପିଟାଲ ବିଲ୍ଡିଂ ସୁରକ୍ଷିତ ନଥିଲା। ଇଏ ହେଉଛି ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ, ଯେଉଁଠି ସ୍ପଷ୍ଟ ଭାବେ ଲେଖାଯାଇଛି ବିଲ୍ଡିଂ ସୁରକ୍ଷିତ ନଥିବାରୁ ହସ୍ତାନ୍ତର ହୋଇପାରେ ନାହିଁ। 1993ରେ କାର୍ଯ୍ୟ ସରିଥିଲେ ବି ହସ୍ତାନ୍ତର ହୋଇନପାରି ଏବେ ଭୂତକୋଟି ହୋଇ ରହିଛି। ସେଟା ତ ଭାଙ୍ଗି ଗଲା ବୋଲେ ଆମେ ତ ଏଟା ଆମ ସାନ ବେଳରୁ ଦେଖି ଆସୁଛୁ। ସେ ମେଡ଼ିକାଲ ସେମିତି କରିଦେଲେ କିନ୍ତୁ ମାତ୍ର କେଉଁ ଡକ୍ଟର ଆସିନାହାନ୍ତି କି କେଉଁ ଅଫିସର ବି ଦେଖୁନାହାନ୍ତି, କେଉଁ ବି ଡ଼ି ଓ ନାହିଁ କି କେଉଁ କଲେକ୍ଟର ନାହିଁ କି କିଏ ବି ନାହିଁ, ତ ସେ ମେଡ଼ିକାଲ ସେମିତି ପଡ଼ିଯାଉଛି। ମାତ୍ର ଆମେ ନଦୀ ଆସିଲେ କେତେ ଅସୁବିଧାରେ ପଡ଼ୁଛୁ, ଆଉ ଗର୍ଭ ମାଆମାନଙ୍କୁ ବି କିମ୍ବା ଜ୍ୱର ପର ହେଲେ ବି ଖଟରେ, ଯଦି ନଦୀ କମ୍ ଥିଲେ ଖଟରେ ବୋହିକି ନେଉଛୁ, ଯଦି ବେଶୀ ହେଲେ ଆମେ ଆଉ ନେଇପାରୁନୁ। ଆହୁରି ଯାହାକୁ ଯଦି ପଇସା ପତ୍ର ଅଛି ବୋଲେ ସେମାନେ ଆନ୍ଧ୍ରା ମେଡ଼ିକାଲକୁ ନେଇଯାଉଛନ୍ତି, ଆଉ ଯେମାନେ ପଇସା ପତ୍ର ନାହିଁ ସେମାନେ ଆମେ ସେମିତି ହେଇ ପଡ଼ିଯାଉଛୁ। ତ ଆମେ ଭାବୁଛୁ ମାତ୍ର ଗାଁବାସୀ ସମସ୍ତେ ବଡ଼ ସାନ, ଆଉ ଆମକୁ ତ ଆନ୍ଧ୍ରା ପାଖ ହେଉଛୁ, ଯଦି ଆମେ ସୁବିଧା ହେଲେ ଆମେ ଚିନ୍ତା କରୁଛୁ। ଆଉ ଏତେ ଆମ ଓଡ଼ିଶା ସରକାର କିଛି ବି ଆମକୁ ସାହାଯ୍ୟ ନାହିଁ, ଏତେ ବର୍ଷ ଧରିକି ଆମେ ଛୋଟ ବେଳରେ ବୋଲେ ଆମେ ମୋର ଏଜ୍ ବି 40 ଉପରେ ହେଇଗଲା ହେଲେ ତଥାପି ସେ ଜିନିଷ ବୋଲେ ସେ ମେଡ଼ିକାଲଟା ସେମିତି ହେଇକି ପଡ଼ିଥାଉଛି। ହେଲେ ଆମେ ସବୁ ଗାଁବାସୀ ବି ନିଷ୍ପତ୍ତି ନେଇଯାଇଛୁ ଆମେ ଆନ୍ଧ୍ରାକୁ ମିଶିଯିବା ପାଇଁ। ଅଞ୍ଚଳବାସୀ ଏକ ପ୍ରକାର ଜଳବନ୍ଦୀ ଜୀବନ ବିତାଉଛନ୍ତି, ନା ଅଛି ପାନୀୟ ଜଳ ବ୍ୟବସ୍ଥା, ନା ମିଳୁଛି ସ୍ୱାସ୍ଥ୍ୟ ସେବା। ନିଜର ଆବଶ୍ୟକ ଜିନିଷ ଆଣିବାକୁ ଜୀବନକୁ ବାଜି ଲଗାଇ ବାଟ ଓଗାଳିଥିବା ନାଗାବଳୀର ଭରା ନଦୀ ପାରି ହୋଇ ପ୍ରତିଦିନ ଯା ଆସ କରୁଛନ୍ତି, ନଚେତ ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶର ନେଲୁରକୁ ଯାଇଥାନ୍ତି ଅଞ୍ଚଳବାସୀ। ଏଇଟା ତ ମୁଁ ସାନ ବେଳରୁ ଦେଖି ଆସୁଛୁ, ଏମିତିକା ଅଛି ଭାଙ୍ଗି ପଡ଼ୁଛି, ଆଉ ଡକ୍ଟର ନାହିଁ କି ନାହିଁ, ଆମେ ଏମିତି ନଦୀ ବାଟ ହୋଲି ଯାଉଛୁ, ଇଆଡ଼େ ନହେଲେ ଆନ୍ଧ୍ରା ଯାଉଛୁ, ନଦୀ ଯଦି ବେଶୀ ହେଉଛି ବୋଲି କହିଲେ ଆନ୍ଧ୍ରାକୁ ଆମକୁ ଇଆଡ଼େ ପାଖ ହେଉଛି, ତ ଏମିତି ଚାଲି ପଳାଉଛୁ। ଆମର ତ ନାହିଁ ଏଠି ବ୍ରିଜ୍ କିଛି, ବର୍ଷା ଦିନ ସେମିତି ହୋଲି ଯାଉଛୁ, ପାଣି ଯଦି କମ୍ ଅଛି ବୋଲେ ସୁବିଧା ତ କେଉଁଠି ଅଛି, ଆଜ୍ଞା ଭାଙ୍ଗି ତ ପଡ଼ୁଛି, ଆମ ସାନ ବେଳେ ଦେଖି ଆସୁଛି ଅସୁବିଧା କେଉଁଠି ଅଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଜିଲ୍ଲା ଗସ୍ତ କରି ଅନୁଧ୍ୟାନ କରୁଛନ୍ତି 5G ସଚିବ, ମାତ୍ର ଯୋଜନାର ଲାଭ କେତେ ଲୋକଙ୍କୁ ମିଳୁଛି ତାର ହିସାବ। ମେଡ଼ିକାଲ ତ ଭାଙ୍ଗି ରହିଛି, ଆମେ ସ୍ୱାସ୍ଥ୍ୟ ସେବାରେ ଇଏ ଚେଷ୍ଟା କଲୁ, ମେଡ଼ିକାଲ ହେଇପାରୁନାହିଁ। ଆମକୁ ତ ଟିକେ ଆନ୍ଧ୍ରା ଟିକେ ପାଖେ ପଡ଼ୁଛି, ଆନ୍ଧ୍ରାରେ ଏମିତି ଭୂଇଁକି ମଧ୍ୟ ନେଉଛୁ, ଆଉ କ'ଣ କରିବା ଆଜ୍ଞା, ନଦୀ ତ ଆମକୁ ଅସୁବିଧା, ନଦୀ ଆସିଲେ ତ ଆମର ଭୂଇଁ ନେବାକୁ ମଧ୍ୟ ହେବ ନାହିଁ, ଆମର ବ୍ରିଜ୍ କିଛି ନାହିଁ, ବ୍ରିଜ୍ ନାହିଁ ଏବେ ହେଉଛି। ସରକାର କ'ଣ କହିବ ଆଜ୍ଞା, ଆମକୁ ତ ଏଠି ମେଡ଼ିକାଲ ହେବାର ଅଛି, ଆମର ଅସୁବିଧା ହେଉଛି ପେସେଣ୍ଟ ମାନେ ହେଲେ, ଯଦି ସେମିତି ଯଦି ଆକ୍ସନ ଯଦି ନେଉନାହିଁ ବୋଲେ ଆମେ ଆନ୍ଧ୍ରା ମିଶିଯିବୁ ସାର୍। ଏଠି ବଡ଼ ପ୍ରଶ୍ନ, କାହା ସ୍ୱାର୍ଥରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିଲା ସ୍ୱାସ୍ଥ୍ୟ କେନ୍ଦ୍ର, ଯଦି ନିମ୍ନମାନର କାମ ହୋଇଛି ତାହେଲେ କାହିଁକି ହୋଇନାହିଁ ଆକ୍ସନ? ଏ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ହୋଇଥିଲା 15 ଖଣ୍ଡ ଗାଁକୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ନିମନ୍ତେ, କିନ୍ତୁ ଗୋଟିଏ ଦିନ ମଧ୍ୟ ଏହି ସ୍ୱାସ୍ଥ୍ୟ ସେବା ଅଞ୍ଚଳବାସୀଙ୍କୁ ଯୋଗାଇ ପାରିନାହିଁ ସ୍ୱାସ୍ଥ୍ୟ ସେବା, ଯାହାକୁ ନେଇ ସାଧାରଣରେ ଦେଖାଦେଇଛି ଘୋର ଅସନ୍ତୋଷ। ରାୟଗଡ଼ାରୁ କ୍ୟାମେରା ପର୍ସନ ନିର୍ବାଣଙ୍କ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ ନ୍ୟୁଜ୍।